ନିର୍ମାଣାଧୀନ ପୋଲାଭରମ୍ ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷତି ହେବ ଏକାବନ ରାଜସ୍ୱ ଗାଁ ଓ ଦଶ ପଡ଼ା ଗ୍ରାମ କ୍ଷତିଗ୍ରସ୍ତ ହେବ ଛଅହଜାର ଆଠଶହ ଅଠର ଲୋକ ବିସ୍ଥାପିତ ହେବେ ବିସ୍ଥାପିତଙ୍କ ମଧ୍ୟରେ ପାଞ୍ଚ ହଜାର ଛଅଶହ ଅଠର ଜଣ ଆଦିବାସୀ ଅଛନ୍ତି ଆଜି ସୂଚନା ଦେଇଛନ୍ତି ବିଜେଡ଼ି ନେତା ସଞ୍ଜୟ ଦାସବର୍ମା ପୋଲାଭରମ୍ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଛତିଶଗଡ଼ କି ଓଡ଼ିଶାର କୌଣସି ଜନଜାତି ପରିବାର ବିସ୍ଥାପିତ ହେବେ ନାହିଁ ବୋଲି ଗତକାଲି ରାଜ୍ୟସଭାରେ କହିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ରାମ ଯାହାକୁ ଦୁର୍ଭାଗ୍ୟଜନକ କହିଛି ବିଜେଡ଼ି ପ୍ରତିବାଦରେ ବିଜେଡ଼ି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଏହାର ଜବାବ ରଖିଛନ୍ତି ଜୁଏଲ ରାମ ତଟବନ୍ଧ ନିର୍ମାଣ ପାଇଁ ପୋଲାଭରମ୍ ଅଥରିଟିଙ୍କୁ ଦୁଇ ରାଜ୍ୟ କୁହନ୍ତୁ ତଟବନ୍ଧ ହେଲେ ଓଡ଼ିଶା ଓ ଛତିଶଗଡ଼ର କେହି ବିସ୍ଥାପିତ ହେବେନି ବୋଲି ଜୁଏଲ୍ କହିଛନ୍ତି ଏହି ପ୍ରକଳ୍ପ ଦ୍ୱାରା ଆନ୍ଧ୍ରପ୍ରଦେଶର ସତର ହଜାର ଚାରିଶହ ଚୌରାଳିଶ ପରିବାର ବିସ୍ଥାପିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲାବେଳେ ଏକତରଫା ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ আন্ধ্র সরকার স্বার্থ রক্ষা করার কার্য করছেন তা দুর্ভাগ্যজনক এবং এদিবাসী অধিষ্ঠিত মালকানগি জেলার যে আদিবাসী মানে বর্তমান বিস্তাপিত হে এই প্রোজেক্ট দ্বারা সে বিজেপি দলর এই যে দোমুহা আভিমুখ্য আমি তীব্র নিদা করুচু মধ্যে বুঝিপারি না সরকার তো সবুজ কনফিউজ সরকার গোটে আসে পলাভরম অথরিটি পাখে এ কথা কোন উঠা এম্বাৰ্কমেণ্ট তিয়াৰী দে নদে যদিও চৰকাৰীগড় চৰকাৰ পেলভৰম অথৰিটি এম্বাৰ্কমেণ্ট তিয়াৰ কৰিব দেশাৰ কোনাৰ ডিছপ্লেছ হেব নাই ছ্তিশগড়ৰ কোনো ডিছপ্লেচমেণ্ট হেব নাই